ଏବେ ଯେଉଁ ସର୍ଭେ ଆସିଛି ଫେଡେରାଲ ସର୍ଭେ, ଇଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାରେ 21ରୁ 20ଟି ସଂସଦ ଆସନ ଭାରତୀୟ ଜନତା ପାର୍ଟି ହାସିଲ କରିବ। ଇଏ ପ୍ରମାଣିତ କରୁଛି ଯେ 10 ବର୍ଷର ମୋଦି ସରକାରଙ୍କର ଜନକଲ୍ୟାଣକାରୀ କାମ ଲୋକଙ୍କ ପାଖରେ ପହଞ୍ଚିଛି। ଓଡ଼ିଶା ଭଳି ଅଣ ବିଜେପି ଶାସିତ ରାଜ୍ୟରେ ମଧ୍ୟ ଯେଉଁଭଳି ଭାବରେ ଲୋକମାନଙ୍କୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ସାଧାରଣ ଲୋକଙ୍କ ପାଇଁ ଘର, ପାଇଖାନା, ବିଜୁଳି, ପିଇବା ପାଣି, ଭିତ୍ତିଭୂମିର ବିକାଶ, ରେଳର ବିକାଶ, ଏ ସବୁ କାମ ମୋଦି ସରକାର କରିଛନ୍ତି। ଓଡ଼ିଶାବାସୀ ଏବେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ମୋଦି ସରକାରର ସ୍ଥାପନା ଓଡ଼ିଶାରେ ଚାହୁଁଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ 2024ରେ ଏବଂ ଲାଷ୍ଟ ମାଇଲ୍ ଡେଲିଭରି ଅଫ୍ ଅଲ୍ ସେଣ୍ଟ୍ରାଲ ପ୍ରୋଗ୍ରାମ୍ସ, ବାଟ ବଣା ହେବାର ପ୍ରଶ୍ନ ଉଠୁନି। ଅସଲ ଗରିବ ହିତାଧିକାରୀ ଉପକୃତ ହେବ ଏବଂ ରାଜ୍ୟର ବିକାଶ ହେବ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା। ଏବେ 2024 ପରେ ଉଭୟ ସଂସଦ ଏବଂ ବିଧାନସଭାରେ ବହୁମତରେ ଜିତିକିରି ଓଡ଼ିଶାରେ ସରକାର କରିବା ସହ 20 କମ୍ ସେ କମ୍ 20 ସାଂସଦ ଆମେ କେନ୍ଦ୍ରକୁ ପଠେଇବୁ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।